ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭାଇ କରିହେଉନଥିଲା କି ଟିକେ ସମୟ ନଥିଲା। ତାପରେ ବି ଗାଁରେ ହାତୀ ଆତଙ୍କ ହାତୀ ଟିକେ ଅଛି ମୋର ଭାରି ହଇରାଣ କରୁଛି। ଟିକେ ଶୀଘ୍ର ଆସିବାକୁ ପଡ଼ୁଛି ଘରକୁ। ଆସୁ ଆସୁ ତ ମହାତ୍ମା ଆମର ପଛପଟେ ପୁରା ବାହାରିକି ଯାତ୍ରା କରୁଥିଲେ। ଭିଡ଼ିଓ ବି ଏବେ 2-3 ଦିନ ହେଲା ପକାଉଛି ହାତୀର। ଆଉ ଗୋଟେ ଭିଡ଼ିଓ ସେମିତି ହେବ ଯଦି ପକାଇ ବି ପାରେ। ପଛରେ ପିଉଥିଲା ସିଏ ଗୋଟେ ଜଣଙ୍କ ଘର ପାଖରେ ଆସିକି ତାଙ୍କର ପାଣି ଥୁଆଇଛି, ତାଙ୍କର ଆସିକି ପାଣି ପିଉଥାଏ ଡ୍ରମ୍ରୁ। ସିଏ ବି ଜନ୍ତୁ, ଆମେ ବି ଗୋଟେ ମଣିଷ। ଆମେ କ'ଣ ଏତିକି ପରିଷ୍କାର ପରିଚ୍ଛନ୍ନ ରହୁଛେ, ସିଏ କ'ଣ ଜଙ୍ଗଲ ଫଙ୍ଗଲ ବୁଲିକି ଖାଉଛନ୍ତି। ଛାଡ଼ ତା କଥା। ଭିଡ଼ିଓ ଆଜି କହିବାର ଇଚ୍ଛା ଥାଏ ଭାଇ ଦେଖ, ତାଠୁ ଗୋଟେ ମାନେ ମୁଁ ହାତୀ ଉପରେ ଗୋଟେ ଯେତିକି ନିର୍ଦ୍ଧାରଣ କଲି, ସିଏ ଏଠି ଥିଲା କିଛି ଦିନ ହେବ ଦଲଗ ପଟେ ଥିଲା। ଆମ ଗାଁ ପାଖ ହେବ, ଯାହେଲେ 20-25 କିଲୋମିଟର ହେବ। ଗାଁ ପାଖ ଦଲଗରେ ଥିଲା। ଦଲଗଠୁ ତାପରେ ହେଇଛି ଆମ ଗାଁକୁ। ଆମ ଗାଁ ପରେ ବି ଯାଇପାରେ ଆଇଦର ଚିଲିକା ଆଡ଼େ, କଣ୍ଟିଲୋ ଆଡ଼େ ଯାଇପାରେ, କି ଏପଟୁ ଆମର ସିଧାପୁରରେ ବି ଯାଇପାରେ। ସେମିତି କହିବନି। ମାନେ ସିଏ ଗୋଟେ ପଶୁ ହେଲେ ବି ତା'ର ଗୋଟେ ବି ଇଚ୍ଛା ଅଛି କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା। କେମିତି କ'ଣ ରହୁଛି କିଛି ଭିଜିଟ୍ କରିବାକୁ ନାହିଁ। ମାନେ ସିଏ ଗୋଟେ ତା ପାଇଁ ଗୋଟେ ଦୁନିଆ କଲା ବୁଲିବାକୁ। ସେମିତି ଆମେ ଯଦି ଭାଇ ଗୋଟେ ଜାଗାରେ ଯଦି ସଦାବେଳେ ରହିଯିବା, ସେଇ ଲୋକ, ସେଇ କାମ, ସେଇ ଜିନିଷ, ଏକୁଟିଆ ବିରକ୍ତିଆ ହିଁ ହେଇଯିବା। ଇଚ୍ଛା ହେବନି। ଡେଲି ଉଠ, ଖାଅ ପିଅ, ଏକା କାମ କର, ପୁଣି ଯାଇକି ଶୋଇପଡ଼, ପୁଣି ସକାଳୁ ସେଇ କାମ କରି ମଣିଷ ଗୋଟେ ନୂଆ କାମକୁ କେତେ ଦିନ କରିବ? 21 ଦିନ କରେ, କି ବର୍ଷେ କରୁ, କି 2 ବର୍ଷ କରୁ, ତାପରେ ତାକୁ ଚିଡ଼ଚିଡ଼ା ହିଁ ଲାଗିଯାଇଥାଏ। କିନ୍ତୁ ଆମେ ଗୋଟେ ଜାଗାକୁ ନୂଆ ଯିବା, ଗୋଟେ ଜାଗାରେ ବିଷୟରେ କିଛି ଜାଣିବା, ତା'ର କିଛି ପୁରାତନ କଥା ଜାଣିବା, କିଛି ନୂଆ କଥା ବି ଆମେ ଦେଖିବା। ଗୋଟେ ଜାଗାରେ ଭିଜିଟ୍ କରିକି ଚାରିଆଡ଼େ ବୁଲିବାଟା ଯେଉଁ ଶାନ୍ତି ଥାଏ ନା, ଗୋଟେ ଅଲଗା ବଡ଼ ଶାନ୍ତି ଦେଇଥାଏ। ଭାଇ ଆଜି ଅଛି କାଲିକି ଥବା କି ନଥାଏ ସେଇଟା କି କହିପାରିବେନି ନାହିଁ। ସେଇଟା ନିହାତି ଆଜି ଆଇଛେ ମାନେ କାଲି ନିହାତି ଆମେ ଯିବା। କିନ୍ତୁ ଯଦି ମନର ଶାନ୍ତି ପାଇଁ ତ କିଏ କହନ୍ତି ମୁଁ କାମ କଲେ ପରିବାର, ହଁ ସେଇଟା ତ ଯଦି କାହାର କେଉଁଥିରେ ଶାନ୍ତି ମିଳିଥାଏ। କିନ୍ତୁ ମୋ ମତରେ ତ ଭାଇ ଗୋଟେ ଜାଗାରୁ ଆଉ ଗୋଟେ ଅନ୍ୟ ଜାଗାରେ ଭିଜିଟ୍ କର, ଆଉ ଗୋଟେ ଜାଗାରୁ କିଛି ଯିବ। ଆମ ଏଠି ଓଡ଼ିଆରେ ଆମେ ପଖାଳ ଭାଙ୍ଗା ଖାଉଛେ, ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶ କଥା ଛାଡ଼ିବା, ଅନ୍ୟ ରାଜ୍ୟରେ ଆଉ କ'ଣ ଖାଉଛନ୍ତି, କ'ଣ ଅଛି? ଆମର ଯେମିତି ଏଠି ପୁରୀ ଜଗନ୍ନାଥ ମନ୍ଦିର ଅଛି, ଆମର ଏଠି ତ କେଦାରନାଥ ଅଛି, ବଦ୍ରିନାଥ ଅଛି, ବହୁତ ଜାଗା ତୀର୍ଥନୀୟ ସ୍ଥଳ ଅଛି। ସେଥିପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସଦାବେଳେ ଚେଷ୍ଟା କରେ ଆମେ ଭିଜିଟ୍ କରିବାକୁ। ମୋର ଯେମିତି ଛୁଟି ମିଳିଲେ ମୁଁ ପଳାଉଛି ଗୋଟେ ଶାନ୍ତିମୟ ଜାଗାକୁ, କେଉଁଠି ବସିବାକୁ। ସବୁଠୁ ଏଇନା ଶାନ୍ତିମୟ ଜାଗା ହେଲେ ମଣିଷର 3ଟା ଜାଗା ମୋ ମତରେ ମୁଁ ଯଦି ଭାବୁଛି। ଗୋଟେ ନଦୀ କୂଳ ହେଇଥାଏ। ନଦୀର ଢେଉର ଯେଉଁ ଶବ୍ଦ କାନକୁ ବହୁତ ଶିହରଣ ଦେଇଥାଏ। ଦ୍ୱିତୀୟଟା ହେଲା ଭଜନ ଯେଉଁଠି ନାମ ସଂକୀର୍ତ୍ତନ ଚାଲିଥାଏ। ତମେ ଭାଇ ବସ ବା ନ ବସ, କିନ୍ତୁ ସେ ସାଉଣ୍ଡରେ ଗୋଟେ ସନ୍ତୋଷର ନା ଥାଏ। କିଛି ମିନିଟ୍ ଧ୍ୟାନ ଦେଇ ଟିକେ ଶୁଣିଦେବ, ସରିଗଲା ପରେ ଯେଉଁ ଶାନ୍ତସନା ସେଇଟା ନିହାତି ଥାଏ। ଆଉ ତୃତୀୟତ ହେଉଛି ଯେଉଁଟା ସବା ଶେଷ, ମଶାଣି ଭାଇ। ସେଠି ଗଲା ପରେ ମଣିଷ ଚିନ୍ତା କରେ ମୁଁ କ'ଣ କରୁଛି, କ'ଣ ପାଇଁ ଲୋଭ କରୁଛି, କାହା ପାଇଁ ମୁଁ ଲୋଭ କରୁଛି। ଆସିଛି ଏକା, ଯିବି ବି ଏକା। ବାପା ମା ପୁଅ ଝିଅ ଏଇ ମିଛମାୟା ସଂସାର ଭାଇ। କାହିଁକିନା ଗୋଟେ ମଣିଷ ମରିଗଲା ପରେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ପୁଅ ହେଉ, ସ୍ତ୍ରୀ ହେଉ, ବୋହୂ ହେଉ, ଝିଅ ହେଉ, ସେ ଲୁହ ଗଡ଼ିଥାନ୍ତି। କିନ୍ତୁ ସେ ଲୋକ ନ ରହିବା ପରେ ଆପେ ଆପେ ଅଟୋମେଟିକଲି ସେମାନେ ବୁଝିଯାଆନ୍ତି। ଆମ ବାପା କି ଆମ ଭାଇ କି ମୋ ସ୍ୱାମୀ ଆମକୁ ଛାଡ଼ି ଚାଲିଗଲେ, ସିଏ ଯେଉଁ ଲୋକ ଅଛନ୍ତି ତା ସେ ରିଲେଟିଭ୍ କରି ଚାଲିଛନ୍ତି। ସେଥିପାଇଁ ନିଜ ତ ସମସ୍ତଙ୍କୁ ଟାଇମ୍ ଦେଇହେବ, ନିଜ ପାଇଁ ଗୋଟେ ଟାଇମ୍ ବାହାର କର, କିଛି ବୁଲିବାକୁ ଚାଲିଯାଅ। ମୁଁ ଏତିକି ତ ଆମ ଗାଁ ସେ ହାତୀଠୁ ହିଁ ଶିଖିଗଲି। କାହିଁକିନା ସେ ଖାଦ୍ୟ ଅନୁସାରେ ହେଉ କି ଯାହା ବି ହେଉନା କାହିଁକି, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ତ ବୁଲୁଛି, ଜାଣୁଛି ଜାଗା ବିଷୟରେ। ଏହା ହିଁ ଗୋଟେ ସଫଳତା ନାଡ଼ି କଥାଟା। ଯାହା ବି ହଉ, ଭଲ ଲାଗିଲେ କମେଣ୍ଟ, ସେୟାର, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।